ସାମନ୍ତ ଖାଇ ପିଇ କଥା ଶେଷ କରି ପୁଣି ସେଠାରୁ ଚାଲିଗଲେ। ଅବଲକରା କଥା ଶୁଣି ଭାରି ଖୁସିବାସି ହୋଇ ଲୁଗାପଟା ଧରି ତାଙ୍କ ପଛେ ପଛେ ବାହାରିଲା। ଯାଉ ଯାଉ କେତେ ବଣ ପର୍ବତ ନଈ ପୋଖରୀ ଗାଁ ଗଣ୍ଡା ପାର ହୋଇ ଚମ୍ପାବତୀ ନଗର ନିକଟରେ ପହଞ୍ଚିଲେ। ସେ ସ୍ଥାନଟା ଗୋଟାଏ ବଡ଼ ପର୍ବତର ତଳ। ଯିବା ବାଟର ଅଳ୍ପ ଦୂରରେ ପାତାଳ ସଦୃଶ ଏକ ଖଣି ଗାତ ଅଛି। ସେ ଗାତର ଚାରିପଟେ ପଥର ବାଡ଼ ବନ୍ଧା ହୋଇଅଛି। ଚାଲି ଯାଉ ଯାଉ ତହିଁରେ ଅବଲକରାର ଆଖି ପଡ଼ିଗଲା। ଯେମିତି ଆଖି ପଡ଼ିଲା ସେମିତି ଧାଇଁ ଧାଇଁ ଚାହିଁଲା, ଖଣି ଗାତଟା ଅତି ଭୟଙ୍କର ଦିଶୁଅଛି। ତାହା ଦେଖି ଫେରିଆସି ଗଛମୂଳେ ଲୁଗାପଟା ଥୋଇ ଦେଇ କହିଲା, ଗୋସାଇଁ, ଏ ଗାତଟା କିଏ କରିଥିଲା? କାହିଁକି ଏଥିରେ ପଥର ବାଡ଼ ବନ୍ଧା ହୋଇଅଛି? ଏଥିର ମୂଳ କାରଣ ମୋତେ ବୁଝାଇ ଦିଅ, ନୋହିଲେ ମୁଁ ଆଉ ତମ ସଙ୍ଗେ ଯିବି ନାହିଁ। ଏହା ଶୁଣି ସାମନ୍ତ ବିଚାର କଲେ, ଏ ଅଇଁଠା ଖାଇ ପୁଅକୁ ଆଣି ବଡ଼ ହଇରାଣ ହେଲି। କ'ଣ କରିବି? ଆଉ ତ ଉପାୟ ନାହିଁ। ଯାହା ହଉ କହିବି। ଏତେ ବିଚାରି କହିଲେ, ପକ୍କା କମ୍ବଳ ପୁଅ ତ ଛତା, ବସ ଅବଲକରା ଶୁଣ କଥା। ପୂର୍ବ କାଳରେ ଝିଣ୍ଟିକପଲ୍ଲୀ ନାମକ ଗ୍ରାମରେ ଜଣେ ଚକୁଳିଆ ପଣ୍ଡା ବାସ କରୁଥିଲା। ତାହାର ନାମ ବିଶ୍ୱକଞ୍ଚକ। ସେ ନିତାନ୍ତ ଗରିବ। ତାର ଭାର୍ଯ୍ୟା ନାମ ଆମୋଦିନୀ। ଚକୁଳିଆ ପଣ୍ଡା ଛତା ପରଳି ଧରି ଗାଁକୁ ଗାଁ ବୁଲି ଭିକ ମାଗି ଆଣେ। ତାହା ଖିଆପିଆ କରି ଗୃହସ୍ଥ ଭାରିଜା ଯୋଡ଼ିକ ସୁଖରେ ଥାଆନ୍ତି। ଲୋକେ ତ କହନ୍ତି, ବାନ୍ଧ ମସିଣା ଚାଲରେ ଦି ପରାଣିଆ ଭଲରେ। ଏହିପରି କେତେ ଦିନ ଚାଲିଗଲା। 7 ବର୍ଷରେ ତାଙ୍କର 7ଟି ଝିଅ ଜନ୍ମ ହେଲେ। ସେ ଝିଅଗୁଡ଼ିକର ରୂପ ରାଜଜେମା ପରି। ହେଲେ କ'ଣ ହେବ, ଘରେ ଭାତ ନଥିବାରୁ ବାପା ମାଆଙ୍କୁ ପର୍ବତ ପରି ଲାଗୁଥାନ୍ତି। ଜନ୍ମ ତ କରିଛନ୍ତି, କ'ଣ କରିବେ? ଯାହା ମିଳୁଥାଏ ତାହା ବାଣ୍ଟିକୁଣ୍ଟି ଖାଇ ବଞ୍ଚୁଥାନ୍ତି। ଦିନେ ଚକୁଳିଆ ପଣ୍ଡା କହିଲା, ଆଲୋ ପଣ୍ଡିଆଣୀ, ମୋର ପିଠା ଖାଇବାକୁ ବଡ଼ ମନ ହେଉଛି। ଚକୁଳି ପିଠା କରନ୍ତୁ। ତାହା ଶୁଣି ପଣ୍ଡିଆଣୀ କହିଲା, ଘରେ ନଥାଇ ତେଲ ଲୁଣ ଭାଜିଆ ଖାଇତେ କରେ ମନ। ବିରି ନାହିଁ, ଚାଉଳ ନାହିଁ, ଗୁଡ଼ ନାହିଁ, ନଡ଼ିଆ ନାହିଁ, ଚକୁଳି ଖାଇବାକୁ ମନ କଲେ କେମିତି ହେବ? ଏହା ଶୁଣି ପଣ୍ଡା କହିଲା, ତୁ ସେଥିରୁ କି ପାଇବୁ? ମୁଁ ଯାଉଛି, ଯେମିତି ଯେଉଁଠୁ ହେଲେ ସବୁ ଆଣିଦେବି। ଏହା କହି ଛତା ପରଳି ମୁଣି ଧରି ଚାଲିଗଲା। ଲୋକେ ତ କହନ୍ତି, ଚକୁଳିଆ ପଣ୍ଡାର ଗାଁ ଗଲେ ମାଣେ, 2 ଗାଁ ଗଲେ ମାଣେ। ବେଶୀ କାହୁଁ ପାଇବ? ବହୁତ କଷ୍ଟରେ ଚାଉଳ ସେରେ, ବିରି ପାଏ, ନଡ଼ିଆ କଡ଼େ, ଘିଅ ଟିକିଏ, ଏହା ସବୁ ଆଣି ପଣ୍ଡିଆଣିକି ଦେଇ କହିଲା, ହେଇଟି ନେ, ଭଲ ଚକୁଳି କରି ମୋତେ ପେଟେ ଖାଇବାକୁ ଦବୁ। ପୁଣି ମଗାଚଚା କରିବାକୁ ଯାଉଛି, ରାତି ପହରକୁ ଆସିବି। ଏହା କହି ଚାଲିଗଲା। ଏଣେ ପଣ୍ଡିଆଣୀ ଚଞ୍ଚଳ ଘରଧନ୍ଦା ସାରି ବିରି ଚାଉଳ ବଟାବଟି କରି ତେଲୁଣି ମାଜି ବିଚାରିଲା, ପଣ୍ଡା ତ କହିଛି ମୋତେ ପେଟେ ଖାଇବାକୁ ଦେବ, ଜିନିଷ ତ ଅଳପ, ଏ ଝିଅ ଗୁଡ଼ାକ ବେଢ଼ି ଖାଇଯିବେ, କ'ଣ କରିବି? ଯାଉଛି ଆଗ ଏଗୁଡ଼ାଙ୍କୁ ଶୁଆଇ ଦେବି, ପଛେ ଚକୁଳି କରିବି। ଏ କଥା ବିଚାରି ଝିଅମାନଙ୍କୁ ଡାକି ଘରେ ଯାହା ତୋରାଣି ପାଣି ଥିଲା ତହିଁରୁ ଢୋକେ ଢାକେ ତାଙ୍କୁ ଦେଇ ସଞ୍ଜ ବୁଡ଼ୁ ବୁଡ଼ୁ ଶୁଆଇ ଦେଲା। ସେ ତ ଚକୁଳିଆ ପଣ୍ଡା ଘର ପିଲେ, ଓଳିଆରୁ ଗଜା, ପୁଣି ବିରି ଚାଉଳ ବଟା ହେବାର ଦେଖିଛନ୍ତି, କାହିଁକି ଶୋଇବେ? ଘୁମାଇ ପଡ଼ି ରହିଲେ। ତହିଁ ପରେ ପଣ୍ଡିଆଣୀ ଉଠି ଚୁଲି ଜାଳି ତେଲୁଣି ବସେଇ ଗୋଟିଏ ଚକୁଳି ଚେଁକିନା ଏଡ଼ିଲା ବେଳକୁ ଆଉ ଗୋଟିଏ ଝିଅ ଭେଁକିନା ଉଠିଲା। ଏମିତି ଗୋଟିକୁ ଗୋଟି ଉଠି ଗୋଟି ଗୋଟି ଚକୁଳି ଖାଉ ଖାଉ 3 ଭାଗ ସରିଗଲା। ଲୋକେ ତ କହନ୍ତି, ଅଳପ ଧନ ବିକଳ ମନ, କେତେ କାହାକୁ ଦେବ? ଦେଉ ଦେଉ ସବୁ ସରି ଆଉ ଯୋଡ଼ିଏ ବଳକା ରହିଲା। ପଣ୍ଡାକୁ ପେଟେ ନଦେଲେ ସେ ତ ଅବୁଝା ମଣିଷ, ଏକାଥରକେ ଠେଙ୍ଗାରେ ପିଟି ମୁଣ୍ଡ ଫଟାଇ ଦେବ। ପଣ୍ଡିଆଣୀ କ'ଣ କରିବି ବୋଲି ଏପାକ ସେପାକ ହଉ ହଉ ଦେଖିଲା, ଷଣ୍ଢ ଧାନ ଖାଇ ହଗିଛି ଯେ ସେ ଗୋବରରେ ଚାଉଳ ଗୁଡ଼ାକ ସଲବଲ ହୋଇ ଦିଶୁଛି। ସେଥିରୁ ଗାଣ୍ଡୁଆ 1.5 ଗାଣ୍ଡୁଆ ଗୋବର ନେଇ ତାକୁ ଧୁଆଧୁଇ ବଟାବଟି କରି ଆଉ ଯୋଡ଼େ 3ଟା ଧୁମା ଧୁମା ଚକୁଳି କରି ତାକୁ ତଳେ ରଖି ଉପରେ ଭଲ ଚକୁଳି ଯୋଡ଼ିକ ରଖିଦେଇ ବସିଛି। ଏହି ସମୟରେ ପଣ୍ଡା ଆସି ଘରେ ପହଞ୍ଚିଲା। ତତ୍କ୍ଷଣେ କହିଲା, କାଇଁ, କେମିତି ଚକୁଳି କରିଛୁ, ବେଗେ ଆଣେ ଖାଇବି। ପଣ୍ଡିଆଣୀ କହିଲା, ସେଇ ଗମ୍ଭୀରି ଘରେ ଥୁଆ ହୋଇଛି ତ ଖାଇବ, ଆଉ ଦେବି କ'ଣ? ଏହା ଶୁଣି ଚକୁଳିଆ ପଣ୍ଡା ତରତରରେ ଗୋଡ଼ ହାତ ଧୋଇ ତୁଚ୍ଛାକୁ ଟିକେ ପଇତାରେ ହାତଟା ଗୁଡ଼େଇ ଦେଇ ବସିଗଲା। ଉପରେ ତ ଭଲ ଚକୁଳି ଅଛି। ତାକୁ ଖାଉ ଖାଉ ବିଚାରିଲା, ଆଚ୍ଛା
ଭଲ ମାଲ ହେଇଛି। ଏହା ପାଞ୍ଚି ଧୂମା ଚକୁଳିରୁ ଗୋଟେ ଧରି ଖାଇଦିଅନ୍ତେ କଳ ଦାନ୍ତୁଟେ ଭାଙ୍ଗି ତଳେ ପଡ଼ିଗଲା। ଆଉ କଳେ କାଡ଼ୁ କରି ଖାଇଦେଲା ବେଳକୁ ଆଉ ଗୋଟେ ଦାନ୍ତ ଭାଡ଼ୁ କରି ଭାଙ୍ଗିଗଲା। ଆଉ ଖାଇବ କ'ଣ? ପଣ୍ଡି ଆଣିକି ଡାକି ବୋଇଲା, କିଲୋ କି ପିଠା କରିଛୁ? ଆଗ ଭଲ ଲାଗିଲା, ପଛକୁ ଦାନ୍ତ ଭାଙ୍ଗିଗଲା। ପଣ୍ଡିଆଣୀ କହିଲା, ଯାହା ଯେମିତି ହେଲା ମୁଁ କ'ଣ କରିବି? ବିରି ଚାଉଳ ତ ଅଳପ, ଚକୁଳି କରୁ କରୁ ଝିଅ ଗୋଠକ ବେଢ଼ି ଖାଇଗଲେ। ତମେ ତ ବଡ଼ ଆହାରିଆ ଲୋକ, ତୁଚ୍ଛାକୁ ନ ବୁଝି ପରଚଣ୍ଡ ହେବ। ଭଲ ପିଠା ତ ଯୋଡ଼ିଏ ବଳିଲା, ଆଉ କ'ଣ କରନ୍ତି? ଷଣ୍ଢ ଗୋବର ଆଣି ଧୁଆଧୁଇ ବଟାବଟି କରି ଧୁମା ଧୁମା ଚକୁଳି 2-3ଟା କରିଦେଇଥିଲି। ଏହା ଶୁଣି ପଣ୍ଡା କ୍ରୋଧରେ କିଛି ନ କହି ଉଠିଯାଇ ଶୋଇଲା ବେଳେ ବିଚାରିଲା, ଏ ଅଲକ୍ଷଣୀ ଝିଅ ଗୁଡ଼ାକୁ କାଲି ନେଇ ବଣରେ ଛାଡ଼ି ଦେଇ ଆସିବି। ଏହା ବିଚାରି ଭାରି ଯାକୁ କିଛି ନ କହି ଶୋଇଥିଲା। ରାତି ପାହୁ ପାହୁ 7 ଝିଅ ଯାକଙ୍କୁ ଡାକି କହିଲା, ଚାଲ ସମସ୍ତେ ଯାତ୍ରା ଦେଖିବାକୁ ଯିବ। ଏହା ଶୁଣି ସେ ପିଲାଗୁଡ଼ିକ ଆନନ୍ଦରେ ତେଲ ହଳଦୀ ଲଗେଇ ଯାହାର ଯାହା ଲୁଗାପଟା ଥିଲା ପିନ୍ଧି ବାହାରିଲେ। ତାଙ୍କୁ ସଙ୍ଗେ ନେଇ ଚକୁଳିଆ ପଣ୍ଡା ଘୋର ବଣ ମଝିକି ନେଇ ଚାଲିଗଲା। ସେ ବଣରେ ଅନେକ ବନଜନ୍ତୁ ଅଛନ୍ତି। ମନୁଷ୍ୟମାନଙ୍କର ସଞ୍ଚାର ଆଦୌ ନାହିଁ। ଅଗନା ଅଗନି ବନସ୍ତ। ସେ ବଣ ମଝିରେ ଗୋଟିଏ ପଣସ ଗଛ ମୂଳେ 7ଟି ଯାକ ଝିଅଙ୍କୁ ବସେଇ ଦେଇ ପଣ୍ଡା କହିଲା, ତମେ ଏଇଠି ବସିଥାଅ, ମୁଁ ଯାଉଛି ଜଳଖିଆ ଆଣିବି। ଏହା କହି ତାଙ୍କୁ ସେଇଠି ବସେଇ ଦେଇ ଘରକୁ ଚାଲି ଆସି ଭାରିଯାକୁ କହିଲା, ତୋର 7 ଝିଅ ଯାକଙ୍କୁ ବାଘ ଖାଇଗଲା। ତାହା ଶୁଣି ପଣ୍ଡିଆଣୀ ବାଡ଼େଇ ପିଟି ହୋଇ ଅନେକ କାନ୍ଦି କାନ୍ଦି ପରିଶେଷରେ କର୍ମକୁ ଆଦରି ରହିଲା। ଏଣେ 7 ଭଉଣୀ ବାପ ଜଳଖିଆ ଆଣିବ ବୋଲି ଚାହିଁ ଚାହିଁ ବେଳ ବୁଡ଼ିଲା। ଆଉ ବାପ ନା ଫାପ କେହି ନାହିଁ। ଭୋକରେ ପେଟ ଜଳୁଛି। ବଣ ମଝି ବେଳ ବୁଡ଼ି ଆସୁଛି। କ'ଣ କରିବେ? ଡାକି ଡାକି କାନ୍ଦି କାନ୍ଦି ତୋଟି ବସିଗଲା। ତହିଁ ପରେ ତାଟକା ହୋଇ ସେହି ପଣସ ଗଛ ଉପରେ ଚଢ଼ି ବସି ରହିଲେ। ରାତିଯାକ ସେହି ଗଛଟି ଉପରେ ବସି ରହିଛନ୍ତି। ଦଇବରେ ସେହି ଦେଶର ରାଜା ପାରିଧି କରିବେ ବୋଲି ଆସିଥିଲେ। ରାତିଯାକ ବଣରେ ବୁଲି ବୁଲି କେତେ ଜୀବଜନ୍ତୁ ମାରି ସେହି ପଣସ ଗଛର ମୂଳରେ ଯାଇ ବସିଲେ। ରାତି ପାହିଗଲାଣି। ସେହି ସମୟରେ ଗଛ ଉପରେ ଥିବା ପଣ୍ଡା ପିଲାମାନେ କାନ୍ଦିଲେ ଯେ ଲୁହ 4 ଟୋପା ଖସି ରାଜାଙ୍କ ଉପରେ ପଡ଼ିଗଲା। ତାହା ଦେଖି ରାଜା ବୋଇଲେ, କ'ଣ ପଡ଼ିଲା? ଏ ତ ମନୁଷ୍ୟ ଲୁହ ପରି ବୋଧ ହେଉଛି। କିଏ ଅଛି ଦେଖ ତ, ଗଛ ଉପରେ କ'ଣ ଅଛି? ଏହା ଶୁଣି ରାଜାଙ୍କର ଖୁଣ୍ଟିଆ ଗଛ ଉପରେ ଚଢ଼ି ଦେଖିଲା ଯେ 7ଟି କନ୍ୟା ବସିଛନ୍ତି। ତାଙ୍କୁ ଦେଖି କହିଲା, ମହାରାଜ, ଏ ଗଛ ଉପରେ 7ଟି ଅପୂର୍ବ କନ୍ୟା ଅଛନ୍ତି। ରାଜା କହିଲେ, ତାଙ୍କୁ ଯତ୍ନରେ ଧରି ତଳକୁ ଓହ୍ଲାଇ ଆଣ। ଦେଖିବା ସେ କାହାର କନ୍ୟା, କାହିଁକି ବଣକୁ ଆସି ଗଛ ଉପରେ ବସିଛନ୍ତି, ପଚାରି ବୁଝିବା। ଏହା ଶୁଣି ଖୁଣ୍ଟିଆ ଗୋଟି ଗୋଟି କରି ଓହ୍ଲାଇ ଆଣିଲା। ରାଜା ଦେଖିଲେ ଯେ କନ୍ୟାଗୁଡ଼ିକ ସ୍ୱର୍ଗ ବିଦ୍ୟାଧରୀ ପରି ଦିଶୁଛନ୍ତି। ତାଙ୍କୁ ପଚାରିଲେ, ତୁମ୍ଭେ କାହାର ଝିଅ? କାହିଁକି ଏପରି ଏ ଘୋର ବଣକୁ ଆସିଅଛ? କନ୍ୟାମାନେ କହିଲେ, ଆମେ ଚକୁଳିଆ ପଣ୍ଡାର 7 ଝିଅ। ବାପ ଆମର ଆମକୁ ପୋଷି ନ ପାରି ବଣରେ ଛାଡ଼ି ଦେଇଗଲେ। ଆମେ ତ ବାଟ ଚିହ୍ନି ନାହୁଁ, ଆଉ କ'ଣ କରିବୁ? ବାଘ ଭାଲୁଙ୍କ ଭୟରେ ତଳେ ନ ବସି ଭୋକ ଉପାସରେ ଗଛ ଉପରେ ବସିଥିଲୁ। ଏହା ଶୁଣି ରାଜା ବିଚାର କଲେ, କନ୍ୟାମାନେ ଜାତିରେ ଊଣା ନୁହନ୍ତି। ପୁଣି ତ ସୁନ୍ଦରପଣରେ ସାର, ବିବାହ ହୋଇନାହାନ୍ତି। ବିଧିରେ ଜନ୍ମ କଲା ବାପ ବଣରେ ଛାଡ଼ି ଦେଇଛି। ତେଣୁ ୟାକୁ ବିବାହ ହୋଇ ରାଣୀ କରିବା। ଏ କଥା ବିଚାରି 7 ଭଉଣୀ ଯାକଙ୍କୁ ସୁଆରୀରେ ବସାଇ ରାଜ୍ୟକୁ ନେଇଗଲେ। ଲୋକେ ତ କହନ୍ତି, କରମ ଲିଖନ କେ କରିବ ଆନ। ପଣ୍ଡା ପିଲା ହେଲେ କ'ଣ ହେଲା, ତାଙ୍କୁ ତ ରାଣୀ ହେବାକୁ ଯୋଗ ଅଛି। ତାହା କିଏ ଅନର୍ଥ୍ୟା କରିବ? ଜନ୍ମ କଲା ବାପ ବଣରେ ଛାଡ଼ି ଦେଇ ଗଲା। ଯୋଗ ଥିବାରୁ ରାଜା ନେଇ ନାନା ଉତ୍ସବରେ ବିବାହ ହୋଇ 7 ଭଉଣୀ ଯାକଙ୍କୁ ରାଣୀ କରି ଉଆସରେ ରଖିଲେ। 1000 ସଂଖ୍ୟା ପୋଇଲି ପରିବାରୀ ତାଙ୍କୁ ସେବା କଲେ। ଏହିପରି ସୁଖ ଭୋଗରେ କେତେ ଦିନ ଚାଲିଗଲା। ସୁଖ ଭିତରେ ଦୁଃଖ ଅଛି ବୋଲି କିଏ ଜାଣିଛି? ବଡ଼ 6 ଭଉଣୀଙ୍କର କିଛି ପିଲାପିଲି ହେଲେ ନାହିଁ। କେବଳ ସବା ସାନ ଭଉଣୀଟିର ଗର୍ଭବାସ ହେଲା। ତାହା ଜାଣି ରାଜା ତାହାଠାରେ ବଡ଼ ସ୍ନେହ କଲେ। ଏ କଥା ଦେଖି ବଡ଼ ଭଉଣୀମାନେ ସହି ନ ପାରି 6 ଜଣ ଯାକ ଏକ ବିଚାର ହୋଇ ଭାବିଲେ, ଆମେ କ'ଣ କରିବା? ହେଇଟି ଆଉ 4 ମାସ ଗଲେ ସାନ ଭଉଣୀ ପୁଅ ଜନ୍ମ କରି ରାଜଲକ୍ଷ୍ମୀ ଭୋଗ କରିବ। ଆମେ କ'ଣ ବାଳୁଙ୍ଗା ହୋଇ ରହିବା? ଏହିପରି କେତେ ନାହିଁ କ'ଣ ପାପ ଚିନ୍ତା କରି ସେହି ଦିନଠାରୁ ଛିଦ୍ର ଜଗି ରହିଲେ। ଲୋକେ ତ କହନ୍ତି, ସବୁ ସଉତୁଣୀ ଆଳେ ମାଳେ, ଭଉଣୀ ସଉତୁଣୀ ବିଷ ଦେଇ ମାରେ। ସେମିତି ଏମାନେ ତ ଭଉଣୀ ସଉତୁଣୀ। ଏ କାହିଁ ସୁଖ ଦେଖିପାରିବେ? ସବୁବେଳେ ପାଞ୍ଚ କରି ରହିଥାନ୍ତି।
କେତେ ଦିନ ଯିବାରୁ ସାନ ରାଣୀର 10 ମାସ ପୁରୀ ଗର୍ଭଶୂଳ ଜାତ ହେଲା। ସେ କଥା ଜାଣି ବଡ଼ 6 ଭଉଣୀ ଯାକ ଆସି ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ପୁଅଟିଏ ଜନ୍ମ ହେବାରୁ ସେ ପୁଅଟିକୁ ନେଇଯାଇ ପୋଖରୀ ହୁଡ଼ାରେ ପୋତିଦେଲେ। କାଠ କଣ୍ଢେଇଟେ ଆଣି ତାର କୋଳରେ ଦେଇ ଅନ୍ଧ ପୁଟୁଳି ଫିଟେଇ ଦେଲେ। ନଗର ଯାକ ଚହଳ ଶୁଭିଲା, ସାନ ରାଣୀ କାଠ କଣ୍ଢେଇଟିଏ ଜନ୍ମ କରିଛି। ଏହା ଶୁଣି ରାଜା ଅନେକ ଦୁଃଖ କଲେ। ଏହିପରି କିଛି ଦିନ ଗଲା। ପୁଣି ସାନ ରାଣୀର ଆଉ ଥରେ ଗର୍ଭ ଉଦିତ ହେଲା। 10 ମାସ ପୁରୀ ପିଲା ଜନ୍ମ କଲା ବେଳକୁ ସେ ବଡ଼ ରାଣୀମାନେ ପୂର୍ବପରି ତା ଆଖିରେ ଅନ୍ଧୁଣି ବାନ୍ଧି ଦେଇ ପୁଅଟିକୁ ନେଇ ସେହି ପୋଖରୀ ହୁଡ଼ାରେ ପୋତି ଦେଇ ପୁଣି କାଠ କଣ୍ଢେଇଟେ କୋଡ଼ରେ ଦେଇ ଅନ୍ଧୁଣି ଫିଟାଇ ଦେଲେ। ସାନ ରାଣୀ ଆଉ କ'ଣ କରିବ, କାହାକୁ କହିବ? କର୍ମକୁ ଆଦରି ମୁଣ୍ଡକାନା ଆଉଁସି ରହିଥାଏ। ରାଜା ଅବା ଏ କଥା କାହିଁକି ଜାଣିବେ? ସେ ମନ ଦୁଃଖରେ ଥାଆନ୍ତି। ଏହିପରି ବରଷକୁ ବରଷ ସାନ ରାଣୀ 7 ବର୍ଷରେ 7 ପୁଅ ଜନ୍ମ କଲା। ବଡ଼ ରାଣୀମାନେ ଅହନ୍ତାରେ ସେ 7 ପୁଅମାନଙ୍କୁ ସେହି ପୋଖରୀ ହୁଡ଼ାରେ ପୋତିଦେଲେ। ପୁଣି ସାନ ରାଣୀ ଆଉ ଥରେ ଗର୍ଭବାସ ହୋଇ ଝିଅଟିଏ ଜନ୍ମ ଦେଲେ। ସେ ଝିଅଟିକୁ ମଧ୍ୟ ବଡ଼ ରାଣୀମାନେ ନିର୍ଭୟପଣରେ ନେଇ ସେ ପୋଖରୀ ହୁଡ଼ାରେ ପୋତି ଦେଇ କାଠ କଣ୍ଢେଇଟେ ଆଣି ଶୁଆଇ ଦେଲେ। ରାଜ୍ୟ ରାଜ୍ୟାନ୍ତରେ ଖ୍ୟାତ ହେଲା। ସାନ ରାଣୀ 8 ବର୍ଷରେ 8ଟା କାଠ କଣ୍ଢେଇ ଜନ୍ମ କଲା। ଏହା ଶୁଣି ରାଜା ଭାରି କ୍ରୋଧ ହୋଇ କହିଲେ, ଏ ନିଲକ୍ଷଣୀ ସାନ ରାଣୀ ଯୋଗରୁ ଆମ୍ଭକୁ ବଡ଼ ଲଜ୍ଜା ହେଲା। ମନୁଷ୍ୟ ହୋଇ କାଠ କଣ୍ଢେଇ ଜନ୍ମ କରୁଛି, ଗୋଟେ ନୁହେଁ କି ଯୋଡ଼େ ନୁହେଁ, 8 ବର୍ଷରେ ପୁଣି 8ଟା। ଏଣୁ ଏହାକୁ ଆଜିଠାରୁ ନରରୁ ବାହାର କରିଦିଅ। ଘୋଡ଼ାଶାଳରେ ଘୋଡ଼ାଶାଳ ଲାଣ୍ଡି ହୋଇ ରହି ଘୋଡ଼ା ଗୁହାଳ ପୋଛୁଥାଉ। ଖାଇବା ପାଇଁ ଦିନକୁ ଅଡ଼ସେର ଚାଉଳ ପୋଷେ ଲୁଣ ଦେଉଥିବ। ଏହା ଶୁଣି ଡଗର ଯାଇ ଚୁଟି ଧରି ରାଣୀକୁ ନଅରରୁ ବାହାର କରିଦେଲା।